ଜାଣୁଛୁ ଯେ ଆମ ଦୁଃଖଟା ଆଜ୍ଞା ସବୁଠୁ ବଡ଼, ଦୁନିଆର ସବୁ କଷ୍ଟ ଭଗବାନ ଆଜ୍ଞା ଆମକୁ ଦେଇଦେଇଛନ୍ତି। ଏଇଟା ଆମର ନାହିଁ, ସେଇଟା ଆମର ନାହିଁ, ଏଟା ହେଇଥିଲେ ହେଇଥାନ୍ତା, ସେଟା ହେଇଥିଲେ ହେଇଥାନ୍ତା, ଏତେ କମ୍ପ୍ଲେନ୍ ଯେ ଦିନଟା ସାରା ମାତ୍ର ଆମ କମ୍ପ୍ଲେନ୍ ବକ୍ସ ଫୁଲ୍ ହେଇଯିବ, ବରଂ ଆମର କମ୍ପ୍ଲେନ୍ ଆକା ସରିବନି। ହେଲେ ଏମିତି କିଛି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ନା କମ୍ପ୍ଲେନ୍ କରିବାକୁ ଲୋକ ଅଛନ୍ତି, ନା କମ୍ପ୍ଲେନ୍ ଶୁଣିବାକୁ ଲୋକ ଅଛନ୍ତି, ନା କାନ୍ଦି କାନ୍ଦି ମରିଗଲେ ହେଲେ କିଏ ଦେଖିବାକୁ ଅଛନ୍ତି। ହେଲେ ଆମ ସରକାର ଏମିତି କିଛି ଲୋକମାନଙ୍କ ପାଇଁ ବହୁତ ବହୁତ ଯୋଜନା କରିଛନ୍ତି, ଯେମିତି ଦିବ୍ୟାଙ୍ଗମାନଙ୍କ ପାଇଁକି ଯୋଜନା କରିଛନ୍ତି, ତାଙ୍କୁ ଭତ୍ତା ମିଳିବ, ତାଙ୍କର ଟ୍ରିଟମେଣ୍ଟ ପାଇଁକି କ'ଣ କ'ଣ ମିଳିବ, ତାଙ୍କୁ ସାଇକେଲ ମିଳିବ ଯେଉଁଥିରେ ସେ ଯାଇକି ପାଠ ଫାଠ ପଢ଼ିପାରିବେ କି ନିଜେ ସର୍ଭାଇଭ୍ କରିବା ପାଇଁ ବି ମାତ୍ର ତାଙ୍କୁ ଲୋଡ଼ା ପଡ଼ିବ, ଆଉ ଯେଉଁମାନେ ଗରିବ ଶ୍ରେଣୀର ଲୋକ ତାଙ୍କୁ ଲାଟ୍ରିନ୍ ମିଳିବ, ଆଉ ସେ କଣ୍ଟ୍ରୋଲରେ ଚାଉଳ ଡାଲି କ'ଣ କ'ଣ ମିଳୁଛି ପୁରା ସବୁ ଚିନି ତେଲ ଏତା ମିଳୁଛି, ସବୁର ଯୋଜନା ଅଛି। କିନ୍ତୁ ଆରେ ଆଉ ଏମିତି କିଛି ଯୋଜନା ଅଛି କି, ମାନେ ଏ ଲୋକକୁ ଦେବନି କିଛି, ସେ ଲୋକକୁ ଦେବନି କିଛି, ଆକୁ ସବୁ ଦେଇଦେବ, ଏମିତି କିଛି ଅଛି କି? ମୁଁ କ'ଣ କହିବି, ମୁଁ କ'ଣ କହିବି, ମୁଁ କ'ଣ ଘରୁ ଡାକିକି କହୁଛି ନା କ'ଣ, ନିଜେ ଦେଖନ୍ତୁ। ଘରର ଅବସ୍ଥା ଟିକେ ଦେଖନ୍ତୁ, ସେ ଘରେ ରହୁଥିବା ଲୋକମାନଙ୍କର ଅବସ୍ଥା ଟିକେ ଦେଖନ୍ତୁ, ଆର ଯୋଉ ଜନ୍ମ କରିଥିବା ପିଲା ତାଙ୍କର ତାଙ୍କେ କି ଅବସ୍ଥା ଦେଖନ୍ତୁ, ଆଉ ତାଙ୍କର ସ୍ତ୍ରୀର ଅବସ୍ଥା ଦେଖନ୍ତୁ, ଆଉ ତାଙ୍କୁ କ'ଣ ଦିଆହେଇଛି ସେ ଉତ୍ତରଟା ମୋତେ ଟିକେ ଦିଅନ୍ତୁ। ଆଜ୍ଞା, ଫାର୍ଷ୍ଟ କଥା, ଏମାନଙ୍କ ପାଖରେ ଘର ନାହିଁ, ଏମାନଙ୍କୁ ଗୋଟେ ଘରଟେ ମିଳିନି, ଏମାନେ ଗରିବ ଶ୍ରେଣୀରେ ଯାଉଛନ୍ତି ନା ବଡ଼ ଲୋକରେ ଯାଉଛନ୍ତି, ବା ପିଞ୍ଜରା ଖାଲି ଅଟକିଛି ସେ ଘରେ, ବଡ଼ ନକରେ ଯାଉଛନ୍ତି କି, ତା ମାନେ ଗରିବ ନକରେ ଯାଉଛନ୍ତି, ତାଙ୍କୁ ଚାଉଳ ଆକା ମିଳୁନି, କିଛି ମିଳୁନି, ଚାଉଳ କିରୋସିନ ଡାଲି କିଛି ଆକା ମିଳୁନି, ତାଙ୍କୁ ଭତ୍ତା ମିଳୁନି ଯେ ଦିବ୍ୟାଙ୍ଗ ପାଇଁକି ଭତ୍ତାର ବ୍ୟବସ୍ଥାଟା ସରକାର କରିଛନ୍ତି ସେଇଟା ବି ମିଳୁନି, ସିଏ ଗରିବ ଲୋକ, ତାଙ୍କୁ ଲେଟ୍ରିନ୍ ବାଥରୁମ୍ ବି ମିଳୁନି, ଆଉ ତ ଘର ଦେଖୁଛନ୍ତି କି ଅବସ୍ଥା, ଆଉ ଆରେ କିଏ ତାଙ୍କୁ ଘର ମିଳିବ, ଆରେ ସେ କେମିତି ବଞ୍ଚୁଛନ୍ତି ସେଇଟା ବି ଏକା ଭାବିବାକୁ ପଡ଼ୁଛି। ଯଦି ଭାବନ୍ତୁ ସେଇଠି ଯେମିତି ବର୍ଷା ହବ, ତାଙ୍କେ ତାଙ୍କର ମାଇଗିଣା ପିଲାର ଗୋଡ଼ ଠିକ୍ ନାହିଁ ସେ ଦିବ୍ୟାଙ୍ଗ, ଆରେ ତାଙ୍କର ପୁଅର ଅବସ୍ଥାଟା ଏତା, ସେ କେମିତି ସେ ବର୍ଷା ସମୟରେ ସେ ଘରେ ରହୁଥିବେ। ସାହି ପଡ଼ିଶାର ଲୋକ ବିକଳ ପଡ଼ି ଆସି କହୁଛନ୍ତି ଆମ ଆଗରେ କି ସେମାନେ ଏତିକି ହୀନସ୍ତାରେ ଅଛନ୍ତି ଆଜ୍ଞା, ସେଇଠିକାର ଥିବା ସରପଞ୍ଚ ହୁଅନ୍ତୁ, MLA ହୁଅନ୍ତୁ, ସେଇଠିକାର MP ହୁଅନ୍ତୁ, ଯିଏ ବି ଆଜ୍ଞା ହୁଅନ୍ତୁ, ତାଙ୍କ ପାଖରେ ତ 100% କଥାଟା ପହଞ୍ଚିଥିବ। ଆଉ ଏବେ ମୋତେ କହିଲେ ବି ଆଜ୍ଞା ଦୁଃଖ ଲାଗୁଛି, ସେ ଭାଇନା ଆଉର ସେ ଭାଉଜ କହିଲା ବେଳେ ସତେ ଆକା କାନ୍ଦି କାନ୍ଦି କହୁଛନ୍ତି ଆଜ୍ଞା, ବିକଳ ପଡ଼ିକି ଆପଣ ନିଜେ ତାଙ୍କ କଥା ଶୁଣନ୍ତୁ, ନିଜେ ବୁଝିପାରିବେ। ଯେତେବେଳେ ମଣିଷ ହାରାସ ହେଇଯାଏ ନା, ଆଉ ସେ କାହାକୁ ଗୁହାରି ତାର ଜଣେଇ ପାରିବନି, ସେ କାନ୍ଦି କାନ୍ଦି କହୁଛନ୍ତି ଆମେ ହଜବେଣ୍ଡ ୱାଇଫ୍ ମିଶିକି ଆକା ଆପଣଙ୍କୁ ଭୋଟ ଦେଇଥିଲୁ, ଦୁଇ ଦୁଇଟା ଭୋଟ ଆମେ ଦେଇଛୁ, ମାତ୍ର ଆମ କଥା କିଏ ଶୁଣୁନାହାନ୍ତି, ଶୁଣନ୍ତୁ। କେମିତି କ'ଣ ଆଜ୍ଞା ରହିବୁ, ସାପ ବେଙ୍ଗ ଏ ଷେଣ୍ଡ ଏମିତି ସବୁ ଜନ୍ତୁଙ୍କ ସାଙ୍ଗରେ ଆମେ ବି ରହିକି, ଆମେ ବି ତାଙ୍କର ପରିବାର, ସିଏ ବି ଆମର ହେଇଗଲେଣି, ଆଉ ବହୁତ ଅସୁବିଧା ଆଜ୍ଞା, ପ୍ରଶାସନ ତ କିଛି ଆଜ୍ଞା ବୁଝିବାର ଇଏ ନାହିଁ, ନା ନେଉନାହାନ୍ତି। ଆଉ ନବୀନ ବାବୁଙ୍କୁ ବି ଆମ ମୁଁ ଅନୁରୋଧ କରୁଛି, ଆଉ ବିଧାୟକ ମହାଶୟଙ୍କୁ ବି ଅନୁରୋଧ କରୁଛି ହାତ ଯୋଡ଼ିକି, ହେଲା, ମୁଁ ଏଭଳି ପରିସ୍ଥିତି ରହିଛି, ତାଙ୍କୁ ବି ଜାଣିବା ଦରକାର, ମୁଁ ବି ତାଙ୍କୁ ଭୋଟ ଦେଇଛି ବିଧାୟକ ମହାଶୟଙ୍କୁ, ଦୁଇ ଖଣ୍ଡ ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି ଦୁଇ ଖଣ୍ଡ ଭୋଟ ବି ଦେଇଛୁ, ହେଲା, ମୋ ଭଳି ଦିନ ମଜୁରୀ ଆଜ୍ଞା ମୁଁ 300 ଟଙ୍କା ଦିନକୁ ମଜୁରୀ ପାଇବି, ଦୁଇଟା ପିଲାଙ୍କର ସେବା କରିବା ପାଇଁ ମୋର ତ ଘଟୁନି ଆଜ୍ଞା, ମୁଁ ପେଟକୁ ଖାଇବି କ'ଣ, ବଞ୍ଚିବି କ'ଣ, ମୋ ପରିସ୍ଥିତି ଆଜ୍ଞା ଏଇଭଳିଆ ଖରାପ, ମୁଁ ବିଧାୟକ ମହାଶୟଙ୍କୁ ଆଉ ନବୀନ ବାବୁଙ୍କୁ ଆଉ କଲେକ୍ଟର ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ଯେତେ ଶୀଘ୍ର ଆସି ମୋତେ ଟିକେ ଦେଖା କରନ୍ତୁ ଏବଂ ମୋ ପ୍ରତି ଦୟା ଟିକେ କରନ୍ତୁ ଆଜ୍ଞା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୁଳ ପଞ୍ଚାୟତର ଅମରଜିତ ଖଟୁଆ, ସେ 300 ଟଙ୍କା ରୋଜଗାର କରୁଛନ୍ତି ଆଉ ତାଙ୍କ ଫ୍ୟାମିଲି ପୋଷୁଛନ୍ତି, ସେଇଟା ପୁଣି ଡେଲିର ରୋଜଗାର ନାହିଁ, ସେଇଟା ଆପଣ ବି ଜାଣିଛନ୍ତି। ଆଉ ଘରେ ଯେତେବେଳେ କିଏ ଜଣେ ରୋଗରେ ପଡ଼ିଥାଏ ତାର ଅବସ୍ଥାଟା ଯେ କ'ଣ ସେ ଜାଣିଛି, ବୋଝ ପଡ଼ିଲେ ଲଳିତା ବିଡ଼ା ଭଳିଆ ଖାଇବାର ଆଜିକାଲି ଯେମିତି ସବୁ ପଇସା ସବୁ ବଢ଼ିଗଲାଣି, ସେ 300 ଟଙ୍କାରେ କେମିତି ତିନି ଜଣ ଚାରି ଜଣ ଗୋଟେ ଘରେ, ଯେଉଁଠି ଘର ବି ନା କହିବାଟା ଭୁଲ ହେଇଯିବ, ସେଇଠି ରହୁଛନ୍ତି, ତାଙ୍କର ପଡ଼ୋଶୀ କ'ଣ କହୁଛନ୍ତି ଶୁଣନ୍ତୁ। ନା ପିଲା ବି ହାଣ୍ଡିକାପ, ସ୍ତ୍ରୀ ବି ହାଣ୍ଡିକାପ, ବର୍ଷା ଟିକେ ହେଲେ ସେ ଆମ ଘରକୁ ଯାଉଛନ୍ତି, ଯାହାଫଳରେ ସେ ବହୁତ ନିବେଦନ କଲା ପରେ ଏଠି ଯେଉଁ ଆମର ଲୋକାଲ ନେତା ସବୁ ଅଛନ୍ତି କେହି ଶୁଣିବାର ନାହାନ୍ତି,
ବହୁତ ହଇରାଣ ରହୁଛନ୍ତି, ଯାହାଫଳରେ ଦିନ ମଜୁରୀ କଲେ କ'ଣ ହବ? ତା ପିଲା ତ ଅସୁସ୍ଥ, ସ୍ତ୍ରୀ ବି ଅସୁସ୍ଥ, କୌଣସି ଇଏ ନାହିଁ, କଣା କରିକି ଖାଲି ପେଟ ପୋଷିକି ରହିକି ଜିଇକି ରହିବା କଥା। ଆଉ ଏତେ ବଡ଼ ସରକାର ଥାଇକିରି ଆମର ନବୀନ ବାବୁକୁ ପୁରା ଲଗାତାର ଆମେ ଇଏ କରିକି ଯାଉଛୁ, ତଥାପି ଆମକୁ ଅନଦେଖା ହେଉଛି। ଆଗରୁ ବି ପ୍ରେସବାଲା ଆସିଥିଲେ, କାହିଁ କିଛି ହେଲା ନାହିଁ। ବହୁତ ଲୋକକୁ ବହୁତ କିଛି ଦିଆଯାଉଛି, କିନ୍ତୁ ଏ ଗରିବ ଲୋକଟା ଦୀର୍ଘ ଦିନ ଧରିକିରି ଏମିତି ଅସୁବିଧାରେ ରହିଛି, ତାକୁ କ'ଣ ଦେଖାଯାଉନି? ଆଜ୍ଞା, ବର୍ଷା ବେଳେ ଯାହା ହଉ, ଆଜ୍ଞା ଆପଣ ତାଙ୍କୁ ଆଶ୍ରୟ ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଏତିକି କଥା ଯଦି ସରକାର ଥରେ ଭାବନ୍ତେ ନା, ହୁଏତ ଏମାନଙ୍କ ପାଖରେ ତାଙ୍କର ନିଜର ଗୋଟେ ପକ୍କା ଘର ଆଜ୍ଞା ଥାଆନ୍ତା। ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ। ଛୁଆ ମୋର ହ୍ୟାଣ୍ଡିକ୍ୟାପ୍, ମା ବି ହ୍ୟାଣ୍ଡିକ୍ୟାପ୍, ଆଉ ସ୍ୱାମୀ ମୋର ଦିନ ମଜୁରିଆ, ଦିନେ କାମ କଲେ ଦୁଇ ଦିନ ଘରେ ବସିବେ, କାମ ନଥିବ, ଟଙ୍କା 300 ଆଇଲେ ଖାଇଦେବୁ, ଛୁଆଙ୍କର ମେଡ଼ିସିନ ଫେଡ଼ିସିନ କିଛି ଖର୍ଚ୍ଚ ସାର ପାଇବୁନୁ। ଘର ବର୍ଷା ମେଘ ପବନରେ ସାପ ବେଙ୍ଗ ସାର ଘରେ ସବୁ ପଶି ଯାଉଛି। ଆଉ ସାର ବହୁତ ଦୁଃଖରେ ସମସ୍ତଙ୍କୁ ସାର କହିଲୁ, କେହି ସାର ଦୁଃଖ ଶୁଣୁନାହାନ୍ତି। ଆଉ ସାର ପଇସା ଦେବି ଘର ସମସ୍ତଙ୍କ ଉପରେ ଘର କରୁଛନ୍ତି, ସାର ଆମ ପାଖକୁ କେହି ଘର ଦେବାକୁ ଆସୁନାହାନ୍ତି। ଘର କଥା କହିଲା ବେଳକୁ ସାର ଶୁଣୁନାହାନ୍ତି, ଘର ଦେଲା ବେଳକୁ ପାଖକୁ କହିଲା ବେଳକୁ ଘର ଦିଅ ଆମକୁ ଆସୁନାହାନ୍ତି, ହଁ ଘର ମିଳିବ, ହଁ ଘର ମିଳିବ, ଏମିତିକିରି ବହୁତ ବର୍ଷ ବିତିଗଲା, ଘର ଆମେ ଖଣ୍ଡେ ପାଉନୁ। ଆମେ ବି ସାର ଘର ଖଣ୍ଡେ ଆମକୁ ମିଳୁନି, ପଲ୍ଲାରେ ସାର ମେଘ ପବନରେ ପାଲ ଖଣ୍ଡେ ବି ମିଳିଲାନି। ଚାଉ ଘର ନାହିଁ, ଜମି ନାହିଁ, କିଛି ନାହିଁ, ଅନ୍ତଦେହ ଚାଉଳ ବି ନାହିଁ, ରାସନ ଚାଉଳରେ ସାର କେମିତି ବଞ୍ଚିବୁ? ରାସନ ଚାଉଳ ତିନି ବକଡ଼େ, ଦୁଇଟା ପୁଅ ତ, ଗୋଟିଏ ପୁଅ ଭଲ, ଗୋଟିଏ ପୁଅ ହୁଣ୍ଡାଟେ, ଛୋଟା ମୁଁ ଛୋଟାକୁ ପୁଅ ଛୋଟା, ଏଇ ଦୁଃଖରେ ସାର କେହି ଶୁଣୁନାହାନ୍ତି। ମୋତେ ନିଜକୁ ସିରିୟସଲି ଏତେ ଖରାପ ଲାଗୁଛି ଯେ ମୁଁ ମାତ୍ର ଏମାନଙ୍କୁ ଦେଖିକି, ଏମାନଙ୍କର କଥା ଶୁଣିକି ମୁଁ ସତରେ କିଛି କରିପାରୁନି। ବେଳେବେଳେ ଆମେ ବହୁତ ଅପାତ୍ରରେ ଆଜ୍ଞା ଦାନ କରିଦେଉ, ହେଲେ ବେଳେବେଳେ ଏମିତି ଲୋକ ଆଖି ସାମ୍ନାକୁ ଆସନ୍ତି ଯେଉଁମାନଙ୍କ ପାଇଁ ଆଜ୍ଞା ଆମେ କିଛି ବି ମାତ୍ର କରିପାରୁନି। ହେଲେ ଏତିକି ଭଗବାନଙ୍କୁ ଡାକିବି, ଭଗବାନ ଆପଣଙ୍କ ଦୁଃଖ ଫେରେଇ ଦିଅନ୍ତୁ, ଆପଣଙ୍କର ପିଲା ଭଲ ମଣିଷ ହୁଅନ୍ତୁ, ଆପଣଙ୍କର ଦିବ୍ୟାଙ୍ଗ ପୁଅ ଆଟଲିଷ୍ଟ ନିଜ କାମ ନିଜେ କରିବାର ସକ୍ଷମ ହେଇଯାଉ। ଆଉ ସରକାରଙ୍କୁ ଏତିକି ଅନୁରୋଧ କରିବି କି ଯଦି ଆମେମାନେ ଦେଖିକି ତାଙ୍କୁ କଷ୍ଟ ପାଉଛେ, ଆପଣ ପୁରା ଏତେ ଲୋକମାନଙ୍କର ଦାୟିତ୍ୱ ନେଇଛନ୍ତି, ଏତେ ଲୋକମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, କିଏ କହୁନାହାନ୍ତି ଆପଣଙ୍କୁ ତାଙ୍କୁ ସ୍ପେଶାଲ ଯୋଜନା ଦେବା ପାଇଁ? ଆପଣଙ୍କ ଯୋଜନାରେ ହେଲେ ଆଟଲିଷ୍ଟ ତାଙ୍କୁ ସାମିଲ କରନ୍ତୁ, ସେ ଲୋକମାନେ ବି ଆପଣଙ୍କୁ ଭୋଟ ଦେଇକି ଚୟନ କରିଛନ୍ତି, ଆଶା କରୁଛି ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିବ, ସେମାନେ ପୁଣି ଥରେ ଭଲରେ ରହିବେ, ସେମାନଙ୍କର ଆଉ କାନ୍ଦ ମୁହଁ ମୋତେ ଆଜ୍ଞା ଦେଖିବାକୁ ପଡ଼ିବନି। ଛାଡ଼ନ୍ତୁ, ଏମିତି କିଛି ଭିଡ଼ିଓ ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ପକ୍କା ମୋତେ ଭିଡ଼ିଓ କରିକି ପଠାନ୍ତୁ, ମୁଁ ଚେଷ୍ଟା କରିବି ସମସ୍ତଙ୍କ ସାମ୍ନାକୁ ଏମିତି ଭିଡ଼ିଓ ଆଣିବା ପାଇଁ କି। ହେଲେ ଆପଣଙ୍କୁ ଭିଡ଼ିଓ ତ ପକ୍କା ବନେଇବାକୁ ପଡ଼ିବ, ଭିଡ଼ିଓ ବନାନ୍ତୁ ଆଉ ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141। ପକ୍କା ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି। ରହିଲି, ନମସ୍କାର।